ବହୁତ ଲୋକ କହୁଛନ୍ତି ବାବା ବହି ପଢ଼ିକି କଥା କହୁଛନ୍ତି, ବହି ପଢ଼ିକି ଏସବୁ କଥା କ'ଣ କହି ହୁଏ? କିଛି ଶାସ୍ତ୍ର ଜ୍ଞାନ ଥାଏ, କିନ୍ତୁ ସାଧନା କରି ମନ ଅନ୍ତର୍ମୁଖୀ ହେଇ ଆତ୍ମାରେ ଅବସ୍ଥାପନ କଲେ ଜ୍ଞାନ ଭିତରୁ କ୍ଷରଣ ହୁଏ। ଏ କଥା ଲେଖା ହେଇଛି କେଉଁଠି? ନା ଭାଗବତରେ। ମୁଁ ଯା କୁହୁ ଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ମୋର ନୋଇଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେଣୁ ଜ୍ଞାନ ହୃଦୟରୁ ଆସେ, ମନ ଅନ୍ତର୍ମୁଖୀ କରନ୍ତୁ। ଆଜ୍ଞା ଆଉ ସହସ୍ରାରେ ରୁହନ୍ତୁ, ଆପଣ ଅନେକ କଥା ଯେଉଁ ବିଷୟରେ ଭାବିବେ ସେ କଥା ଆପଣ କହିପାରିବେ, ସବୁ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ। ତେଣୁ କ'ଣ କୁହାଗଲା ନା, ଅର୍ଥ ଯୋଗାନୁଶାସନମ, ଅନୁଶାସନ ମାନିବା ପାଇଁ ଅପକଥା କୁହାଗଲା, ରହିଗଲା ସ୍ୱାଧ୍ୟାୟ, ରହିଗଲା ଈଶ୍ୱର ପ୍ରଣିଧାନରେ। ସାମାନ୍ୟ ଟିକେ ବାଧା ଆସିଲେ, ସାମାନ୍ୟ ଟିକେ ବିଘ୍ନ ଆସିଲେ, ସାମାନ୍ୟ ଟିକେ କ'ଣ ଡିଷ୍ଟର୍ବାନ୍ସ ହେଲେ, ନା ଆଉ ଯୋଗ ଅଭ୍ୟାସ କରିବା ନାହିଁ। ଆଜିକାଲି ସମସ୍ତେ ଦେହ ସୁସ୍ଥ ପାଇଁ ବିଭିନ୍ନ ପ୍ରକାର ଆସନ ପ୍ରାକ୍ଟିସ୍ କରୁଛନ୍ତି, ତାକୁ ଯୋଗ ବୋଲି କହୁଛନ୍ତି। ସେ ଯୋଗ ନୁହେଁ, ସେ ଆସନ, ସେ ପ୍ରାଣାୟାମ ନୁହେଁ, କ୍ରିୟା ଯୋଗ ମୂଳରୁ ହିଁ ଆପଣଙ୍କୁ ଆସନ ଶିଖାଉଛି, ପ୍ରାଣାୟାମ ଶିଖାଉଛି। ଦେଖନ୍ତୁ, ତୁଳସୀ ବୃକ୍ଷ ଠାରୁ, ତୁଳସୀ କାଠ ଠାରୁ କାଠ ନାହିଁ। ଏ ସଂସାରରେ ଯେତେ ବୃକ୍ଷ ଅଛି, ସର୍ବଶ୍ରେଷ୍ଠ ମୂଲ୍ୟବାନ ବୃକ୍ଷଟା କିଏ? ତୁଳସୀ। ଦେଖନ୍ତୁ, ଭଗବାନଙ୍କ ପ୍ରସାଦରେ, ବିଷ୍ଣୁଙ୍କ ପ୍ରସାଦରେ ଟିକେ ତୁଳସୀ ନ ପଇଲେ କେବେ ସେ ଭୋଗ ଲାଗିପାରିବ ନାହିଁ। ଦେଖନ୍ତୁ ବୈଷ୍ଣବମାନେ, ଇତି କାଠ ଅଛି, ଏତେ କାଠ ରହିଛି, ସେମାନେ ତୁଳସୀର ମାଳା କାହିଁ ପକାଉଛନ୍ତି? କାଠର ମାଳା, ତୁଳସୀ ବୃକ୍ଷଠାରୁ ବୃକ୍ଷ ନାହିଁ, ପବନ ସାଧନା ଠାରୁ ସାଧନା ନାହିଁ, ପବନ ସାଧନା ଠାରୁ ସାଧନା ନାହିଁ। କେଉଁଠି ଭାଗବତ ଲେଖା ହେଇଛି? କ'ଣ ଲେଖା ହେଇଛି? ମନ ପବନ ଇନ୍ଦ୍ରିଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ, ମନ ପବନ ଇନ୍ଦ୍ରିଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ। ପୁଣି କ'ଣ କହିଛନ୍ତି? ପବନ ଦ୍ୱାରେ ମନ ଥୋଇ ଆସନେ ଦୃଢ଼ବନ୍ଦ ହୋଇ। ତେଣୁ ପବନ ଦ୍ୱାରେ ମନ ଥୋଇ, ଆମେ ପବନ ଦ୍ୱାରରେ ମନକୁ ରଖୁଛେ, ଯିବା ଆସିବାରେ ଆମ ମନ ରହୁଛେ। ତେଣୁ ଏଠି କୁହାହେଇଛି କ'ଣ? ଅନୁଶାସନ ଯୋଗର ଆଠଟା ଅଙ୍ଗ ସମସ୍ତେ ଆପଣ ଜାଣିଛନ୍ତି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତେଣୁ ଅନୁଶାସନ, ଗୁରୁ ଯେମିତି ଶିଷ୍ୟକୁ ଗଢ଼ିବେ, ଶିଷ୍ୟ ଯଦି ସେହିଭଳି ଭାବରେ ଗଢ଼ି ହେବ, ତାହେଲେ ତାର ସମାଧି ଅବସ୍ଥା, ତାର ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯିବ। ମିଳନ ହେଲେ କ'ଣ ହେବ? ଯୋଗଶାସ୍ତ୍ରରେ ବାବା ପୂର୍ବରୁ କହିଲେ, ଏକ ସହିତ ଏକ ମିଶିଲେ ସେଇ ଏକ, ତା ଭିତରେ ଏକତ୍ଵ ଭାବ ଆସିବ, ମୁଁ ସେଇ ଆତ୍ମା, ସମସ୍ତେ ସେଇ ଆତ୍ମା। ତେଣୁ କ୍ରିୟା ଯୋଗ ଶିଖାଏ କ'ଣ ନା, ସର୍ବଖଲିଦଂ ବ୍ରହ୍ମ, ମୁଁ ସେଇ ବ୍ରହ୍ମ, ସମସ୍ତେ ସେଇ ବ୍ରହ୍ମ। ଆମେ ଯେହେତୁ ପରମାତ୍ମା ପରମ ବ୍ରହ୍ମଙ୍କ ଠାରୁ ଜନ୍ମ ହେଇଛେ, ସେ ପୂର୍ଣ୍ଣ, ଆମେ ଅଂଶ। ଯେତେବେଳେ ଅଂଶଟା ପୂର୍ଣ୍ଣ ସହିତ ମିଳନ ହେଇଯାଏ, ସେତେବେଳେ ସେ କହିବ ସର୍ବଖଳିଦଂ ବ୍ରହ୍ମ, ତା ପୂର୍ବରୁ ସେ କହିପାରିବ ନାହିଁ। ତେଣୁ ତୁଳସୀ ବୃକ୍ଷ ଠାରୁ ବୃକ୍ଷ ନାହିଁ, ଆଉ ପବନ ସାଧନା ଠାରୁ ସାଧନା ନାହିଁ। ତେଣୁ ଆମେ ପବନ ସାଧନା କରୁଛେ, ନ ତପଂ ପରଂ ପ୍ରାଣାୟାମ, ପାତଞ୍ଜଳ ଯୋଗ ସୂତ୍ର ଲେଖିଲେ ନେ ତପସ୍ୟା, ସର୍ବଶ୍ରେଷ୍ଠ ତପସ୍ୟା ହେଉଛି କ'ଣ ନା, ପ୍ରାଣାୟାମ। ଏଇ ଯେଉଁ ପ୍ରାଣାୟାମ କରୁଛନ୍ତି ଦେହ ସୁସ୍ଥ ପାଇଁ, ସେ କେବେ ପ୍ରାଣାୟାମ ନୁହେଁ। ଦେଖନ୍ତୁ, ଯେତେ ପ୍ରକାର ଯଜ୍ଞ କରନ୍ତୁ, ଯେତେ ପ୍ରକାର ପୂଜା କରନ୍ତୁ, ଯେତେ ପ୍ରକାର ଉପାସନା କରନ୍ତୁ, ତାଦ୍ୱାରା ଆପଣଙ୍କର ଚିତ୍ତ ଶୁଦ୍ଧି ହେବ ନାହିଁ, ଆପଣଙ୍କ କର୍ମଫଳ
କେବେ ଖଣ୍ଡନ ହେବନି। ଯେଉଁ ବ୍ରାହ୍ମଣମାନେ କରୁଛନ୍ତି, ପଣ୍ଡିତମାନେ କରୁଛନ୍ତି, ଦେଖିଲେ ତାଙ୍କର ଆଗ ଖଣ୍ଡନ ହେଇଛି। ସାମାନ୍ୟ ଖାଇବା ପିଇବାରେ ଟିକିଏ ବ୍ୟତିକ୍ରମ, ଯେ ଚାରିଦିନ ଭଲ ଖାଇଛନ୍ତି, ଗୋଟିଏ ଦିନ ଭଲ ଖାଇବାକୁ ନ ଦିଆହେଇଛି, ବିରାଟ ଗଣ୍ଡଗୋଳ ହେଇଯିବ, ଛାଡ଼ି ପଳେଇବ, ଅଭିଶାପ ଦେବା ପାଇଁ ପଶ୍ଚାତପଦ ହେବେ ନାହିଁ। ସାଇଣ୍ଟିଫିକ୍ ଅଛି, ବର୍ଷା କଲେ, ଯଜ୍ଞ କଲେ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ଉତ୍ପାଦନ ହେବ, ଶସ୍ୟ ଉତ୍ପାଦନ ହେଲେ ପ୍ରାଣୀ ଜଗତ ଖାଇକି ବଞ୍ଚିବେ, କିନ୍ତୁ କର୍ମଫଳ କ୍ଷୟ ହେବ ନାହିଁ। ତେଣୁ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ତେଣୁ ଅନୁଶାସନ ଗୁରୁଙ୍କର ମାନି ଚଳିବା ଏ କଳି ଯୁଗରେ ବହୁତ କଷ୍ଟ। ଗୁରୁକୁ ସମ୍ପତ୍ତି ଦେଇଦେବେ, ଟଙ୍କା ଦେଇଦେବେ, ଐଶ୍ୱର୍ଯ୍ୟ ସବୁ ଆପଣ ଦେଇଦେବେ, କିନ୍ତୁ ଗୁରୁଙ୍କ ପାଖରେ କେବେ ଶରଣ ପଶିପାରିବେ ନା। ସର୍ବଶେଷ ଟେକ୍ନିକ୍ ହେଉଛି ଶରଣାଗତିରୁ ସାଧନା ଆରମ୍ଭ ହୁଏ। ତେଣୁ ଆମେ ଗଣ୍ଠି କଥା ରହିଗଲା, କେତେ କଥା ମୁଣ୍ଡ ଭିତରକୁ ଆସୁଛି, ଆରେ ଭଲ ପାଇ ବସିଲେ ଗଣ୍ଠି ପଡ଼ିବ। ଦେଖନ୍ତୁ ନୀଳଚକ୍ରରେ ଅନେକ ପତାକା ବନ୍ଧା ହେଉଛି, ନେତ ବନ୍ଧା ହେଉଛି, ଯେଉଁ ପତାକାଟା ଗଣ୍ଠି ପଡ଼ିଛି ସେଇଟା ବହୁତ ରେଟ୍ରେ ବିକ୍ରି ହୋଇଯିବ, ଏବଂ ତାକୁ କହନ୍ତି ଶୂନ୍ୟ ଗଣ୍ଠି। ଏବଂ ସେ ଗଣ୍ଠି ପତାକାଟା ଯଦି ଆପଣ ଘରେ ରଖିବେ, ଅନେକ ଦୈବୀ ଦୁର୍ବିପାକରୁ ଆପଣ ରକ୍ଷା ପାଇଯିବେ। ଶୂନ୍ୟରେ ଗଣ୍ଠି, ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିକେ ଆପେ ନିର୍ମାଣ, ଭଲା ସେ ବିନ୍ଧାଣୀ ଗଢ଼ିଅଛି, ପୁଣି ଅମୁଆ ଦେଉଳେ ଦିଅ ଦର୍ଶନ, ଅମୁଆ ଦେଉଳରେ ଏ ଅମୁଆ ଦେଉଳ ଶରୀରଟା ଶୂନ୍ୟରେ ଶୂନ୍ୟରେ ଗଢ଼ା ହେଇଛି। ତେଣୁ ଶୂନ୍ୟ ଗଣ୍ଠି କେମିତି ପଡ଼ିବ ନା, ଯଦି ଆମେ ତାଙ୍କୁ ଭଲ ପାଇବା। ଭୌତିକ ଜଗତରେ ଦେଖନ୍ତୁ, ପୁଅଟେ ଝିଅଟାକୁ ପ୍ରଥମେ କ'ଣ କରନ୍ତି ନା, ଭଲ ପାଆନ୍ତି, ଭଲ ପାଉ ପାଉ ବସନ୍ତି, ବସୁ ବସୁ କଥାବାର୍ତ୍ତା ହୁଅନ୍ତି, କଥାବାର୍ତ୍ତା ହଉ ବାହାଘର ହୁଏ, ବାହାଘର ହେଲା ବେଳେ ହାତ ଗଣ୍ଠି ପଡ଼େ ନା। ଯେଉଁମାନେ ବିବାହିଛ ଜାଣିଛ, ମୁଁ ତ ଜାଣିନି, ହାତ ଗଣ୍ଠି ପଡ଼େନି, କାହିଁ ଗଣ୍ଠି ପଡ଼େ, ଭଲ ପାଇବାର ଗଣ୍ଠି। ଯଦି ସେଇଠି ପୁଅ ଝିଅକୁ ଭଲ ପାଇବନି, ଝିଅକୁ ଭଲ ପାଇବନି, ଯଦି ଉଠିଯିବ ସେ ଗଣ୍ଠି ବ୍ରାହ୍ମଣ ଖୋଲିଦେବ ନା, ଆଉ ଖାଲି ହାତକୁ ହାତ ଗଣ୍ଠି ପଡ଼େନି, ଲୁଗାକାନି ସହିତ ଲୁଗାକାନିର ମଧ୍ୟ ଗୋଟେ ଗଣ୍ଠି ପଡ଼େ। ତେଣୁ ଗଣ୍ଠି ପଡ଼ିବାଟା କେଉଁଠୁ ସୃଷ୍ଟି ହେଉଛି ନା, ଭଲ ପାଇବାରୁ। ଲଭ୍ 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 ଇଜ୍ ଦି ପ୍ରିନ୍ସିପାଲ୍ ଥିଙ୍ଗ୍। ମୀରା କହେ ସେ ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା। ତେଣୁ ଯଦି ଆମେ ଭଗବାନଙ୍କୁ ଭଲ ପାଇବା, ଅର୍ଥାତ୍ ତାଙ୍କ ଚରଣକୁ ଆଗ ଭଲ ପାଇବା, ସର୍ବଧର୍ମାନ ପରିତେ ଜମାମେ ଶରଣଂ ବଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ବକ୍ଷସାମି ମାଂ ସୁଚ। ତେଣୁ ଆମେ ତାଙ୍କର ଚରଣକୁ ଆଗ ଭଲ ପାଇଲେଣି, ଚରଣକୁ ଆମେ ଭଲ ପାଇନେ, ତାଙ୍କ ଶ୍ୱାସ ପ୍ରଶ୍ୱାସରେ ଆମ ମନ ରହିଲେଣି। କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିବେ, ଅନେକ ଜନ୍ମ ସଂସ୍କାରରୁ ଯାଇକି କେତେବେଳେ ସୁଦୃଶାବର୍ତ୍ତ କରିବେ, କେତେବେଳେ ପନ୍ଥେଇ ପୂଜା କରିବେ, କେତେବେଳେ ଯାଇକି ଫୁଲ ନେଇକି ମଙ୍ଗଳା ପାଖକୁ ଯିବେ, କେତେବେଳେ ଲକ୍ଷ୍ମୀ ମନ୍ଦିର ଯିବେ। ଆରେ ସବୁରି ଭିତରେ ଗୋଟିଏ ଠାକୁର ନା ଦୁଇଟା ଠାକୁର, ତୋ ଭିତରେ ଯଦି ତୁ ଠାକୁରକୁ ଚିହ୍ନି ପାରୁନୁ, ସେଠି କେମିତି ଠାକୁରକୁ ଚିହ୍ନିବୁ, ତୋ ମନରେ ପ୍ରଜ ଭ୍ରାନ୍ତି ଯାଇ ନାହିଁ। ଥରେ ଆଶ୍ରମରେ ଦୁଇଟି ଲୋକ କାମ କରୁଥିଲେ, ବୋଲି ଭଲରେ ଅଛନ୍ତି ନା, ଆଜ୍ଞା ପଇସା ନାହିଁ, ଭଲ କ'ଣ, ନୋ ମନି, ପଇସା ଯଦି ନାହିଁ ଭଲ କେଉଁଠୁ ଆସିଲା। ବୋଲେ ଆଜ୍ଞା ଆମେ ଗୁରୁଦେବଙ୍କଠାରୁ ଟେକ୍ନିକ୍ ଶିଖିଛୁ, ଆପଣ ଯଦି ପ୍ରାକ୍ଟିସ୍ କରିବେ ପଇସା ଗଦା ହେବ। ହଁ ଏମିତି ଟେକ୍ନିକ୍ ଅଛି, ଏମିତି ଟେକ୍ନିକ୍ ଅଛି ନା କ'ଣ, ବୋଲେ ଆପଣ ଗଣ୍ଠି ପକାଉନାହାନ୍ତି ପଇସା ପାଇବେ ନା, ଗଣ୍ଠି ବୋଲି ଶୂନ୍ୟରେ ଗଣ୍ଠି ପଡ଼ିବ ନା କ'ଣ। ମୁଁ କହିଲି ଆପଣ ଆସନ୍ତୁ କହିବି, ଜ୍ଞାନ କାହାକୁ ଏତେ କମ୍ ସ ଭିତରେ କହିବେନି, ବାର ବର୍ଷ କଲେ ସେବା, ଗୁରୁ କହିଲେ କିଛି ହିଁ ଦେବା, କିଛି ହିଁ ଦେବା, ଗୁରୁ ଗିମି ଇଣ୍ଡିକେସନ୍ ବଟ୍ ୟୁ ଆର୍ ଟୁ କଲ୍ଚର୍। ଗୁରୁ ଦେବେ ଚରଣେ, ଶିଷ୍ୟ କରିବ ଭରଣେ। ତେଣୁ ଦେଖନ୍ତୁ କ'ଣ କଥା ନା, ଅନୁଶାସନ କେହି ମାନି ଚଳୁନାହାନ୍ତି, ସେଥିଲାଗି
ଏବେ କାହାର ସାଧନା ହଉ ନାହିଁ, କାହାରି ସାଧନା ହଉ ନାହିଁ। ଏକ ସାତ ସବ ସାତ ସବ ସାତ ସବ ଯାଅ। ତମକୁ ତ ଗୁରୁ କହିଲେ ଶ୍ୱାସ ପ୍ରଶ୍ୱାସରେ ମନ ରଖ, ଶ୍ୱାସ ପ୍ରଶ୍ୱାସ ରଖ ଲାଖ ଆମି ଦେବୁ ସାକ୍ଷ ଓଇ ପଥେ ମୁଖ୍ୟ। ଏ କଥା ଲାହିଡ଼ି ବାବା ସବୁବେଳେ କହୁଥିଲେ, ଶ୍ୱାସ ପ୍ରଶ୍ୱାସ ରଖ ଲାକ୍ଷ, ସବୁବେଳେ ଶ୍ୱାସ ପ୍ରଶ୍ୱାସରେ ଲକ୍ଷ୍ୟ ରଖ। ଆମି ଦେବୁ ସାକ୍ଷୀ, ଆମେ ସାକ୍ଷୀ ରହିଛୁ ଓଇ ପଥେ ମୁଖ୍ୟ। ତେଣୁ ଆମର ବିଶ୍ୱାସ ନାହିଁ, ସବୁରି ମୂଳରେ ବିଶ୍ୱାସ, ମୂଳଟି ଅଟେଇ ବିଶ୍ୱାସ କହି ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। କାହିଁକି ବିଶ୍ୱାସ ନାହିଁ ନା? ଆମେ ଗୁରୁଙ୍କ କଥାରେ, ଗୁରୁଙ୍କୁ ଆମେ ଭଲ ପାଇ ବସି ନାହିଁ। ଗୁରୁଙ୍କ ଚରଣ ସେବା ଆମେ କରିନି। ଗୁରୁଙ୍କ ଚରଣ ହେଉଛି ଶ୍ୱାସ ଆଉ ପ୍ରଶ୍ୱାସ। କେତେ ଥର ଆପଣ ଶ୍ୱାସ ପ୍ରଶ୍ୱାସରେ ନିଜ ମନକୁ ରଖିଛନ୍ତି? ଦେଖନ୍ତୁ, ଏଠି ଶାନ୍ତ ହୋଇ କଥା ଶୁଣନ୍ତୁ। ଖାଲି ଶ୍ୱାସ ପ୍ରଶ୍ୱାସରେ ମନ ରଖନ୍ତୁ। ସେ ଚନ୍ଦ୍ରାୟଣ ଚାଲୁ କି ସୂର୍ଯ୍ୟାୟଣ ଚାଲୁ, ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ମନ୍ତ୍ର କୁହାଯାଏ। ଆକ୍ଚୁଆଲି ସୋହଙ୍କା ଠିକ୍, କି ରାମମରା ରାମାନନ୍ଦୀ ସମ୍ପ୍ରଦାୟ କହନ୍ତି, କି ରାଧାକୃଷ୍ଣ କହନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ସଂସ୍ଥାରେ କୁହାହେଉଛି କ'ଣ, ରା ଆଉ ସ୍ୱା ଛାଡ଼ରେ ମନ ଭବେର ଆଶା ଅଜବା ମନ୍ତ୍ରେ କରରେ ନିଶା। ତେଣୁ ସେ ଶ୍ୱାସ ପ୍ରଶ୍ୱାସରେ ଆମେ କେତେ ମନ ରଖିଛେ ତାଙ୍କୁ କହିଲି ଜ୍ଞାନ କାହାକୁ କହିବେ ନାହିଁ। ଜ୍ଞାନ ନ କହିବ ସାକ୍ଷାତ ଦେଖାଇ ଘର ଦ୍ୱାର ପଥେ, କେବେ କହିବ ନାହିଁ। କାହିଁକି କହିବ ନାହିଁ? ଯିଏ ଗୁରୁଗତ ପ୍ରାଣ ହେବ, ନିଜକୁ ଗୁରୁଙ୍କ ନିକଟରେ ସମର୍ପଣ କରିଦେବ, ତାର ଅଖଣ୍ଡ ବିଶ୍ୱାସ ଆସିବ, ସେଇ ଲୋକକୁ ଆପଣ କ'ଣ କରିବେ ନା ସେ ଜ୍ଞାନଟା ପ୍ରଦାନ କରିବେ। ଯଦି ସେ କଥାରେ ତାର ବିଶ୍ୱାସ ହୋଇ ସାଧନା କଲା, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ, ମନରେ ଭ୍ରାନ୍ତି ରହିଲା ନାହିଁ, ସଂଶୟ ଆତ୍ମା ବିନଶତି ସନ୍ଦେହ ଆଉ ସଂଶୟ ରହିଲା ନାହିଁ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ ଯିଏ କରିଦେଲା, ଏ ନିଶ୍ଚିନ୍ତ ଭାବରେ ତା ଭିତରେ ଗଣ୍ଠି ପଡ଼ିବ। ଭଲ ପାଇଲେ ତ ଗଣ୍ଠି ପଡ଼ିଲା, ଭଲ ନ ପାଇଲେ କେବେ କ'ଣ ଗଣ୍ଠି ପଡ଼ିଛି? ଯେତେବେଳେ ପୁଣି ସେ ଭଲ ପାଆନ୍ତି ନାହିଁ, ପୁଣି ଗଣ୍ଠି ଖୋଲିଯାଏ। ତେଣୁ ଭଗବାନଙ୍କୁ ତୁମେ ଭଲ ପାଅ, ଶ୍ୱାସ ପ୍ରଶ୍ୱାସକୁ ଭଲ ପାଅ, ତୁମର ପୂରକରେଚକ ହଉ ହଉ କୁମ୍ଭକ ସଂଖ୍ୟାଟା ବୃଦ୍ଧି ପାଇବ। ଯେତେ କୁମ୍ଭକ ସଂଖ୍ୟା ବୃଦ୍ଧି ପାଇବ, ତୁମ ଭିତରେ ଗଣ୍ଠି ପଡ଼ିଛି। ହରି ଭଜୁଥା ହରି ନାମ ଗଣ୍ଠି ଧନ କରିଥା, କେହି ସେ କଥା ବୁଝି। ନାମରେ ଆସିଛୁ ନାମରେ ଯିବୁ, ନିଜ ନାମକୁ ବେଉସା କର।